ଅଲିମ୍ପିକ୍ସର ବଡ଼ ଖୁସି ଖବର ଦେଲା ମହିଳା ହକି ଟିମ୍। କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ କଙ୍ଗାରୁ ଦଳକୁ ଚଟାଇଲା ଧୂଳି। 1-0 ଅଷ୍ଟ୍ରେଲିଆକୁ ହରାଇ ଐତିହାସିକ ବିଜୟ। 1980 ପରେ ପ୍ରଥମ ଥର ସେମିଫାଇନାଲରେ ଏଣ୍ଟ୍ରି। ବାଲେଶ୍ୱରରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ରାଜଘାଟରେ 10.45 ମିଟର ଉପରେ ଜଳସ୍ତର। ବାଲିଆପାଳ ଓ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା। ବିଦ୍ୟା ଭାରତୀଙ୍କୁ ପୁଣି ପଚରାଉଚରା କରିବ ପୋଲିସ। ବିଦ୍ୟା ଭାରତୀଙ୍କ ଉଦଳା ଘରକୁ ଯିବ ପାଳାଖେମୁଣ୍ଡି ପୋଲିସ। କମୁଛି ପଜିଟିଭଙ୍କ ସଂଖ୍ୟା, କମୁନି ମୃତ୍ୟୁ। ପୁଣି 67 ଜୀବନ ହେଲା ଭାଇରସ। ଖୋର୍ଦ୍ଧାରୁ 12, ସୁନ୍ଦରଗଡ଼ରୁ 11 ମୃତକ। ସେପଟେ ରାଜ୍ୟରେ 24 ଘଣ୍ଟାରେ 1032କୁ ଖସିଲା ପଜିଟିଭଙ୍କ ସଂଖ୍ୟା। ଖୋର୍ଦ୍ଧାରୁ 237, କଟକରୁ 154 ନୂଆ କେସ୍। ଆଜିଠୁ ରାଜ୍ୟରେ କୋହଳ ହେଲା କରୋନା କଟକଣା। କଟକ, ପୁରୀ ଓ ଭୁବନେଶ୍ୱରରେ ମଲ୍ ଓ ହଲ୍ ଖୋଲିବାକୁ ଅନୁମତି। ରାତି 8 ଯାଏଁ ଖୋଲିବ ଦୋକାନ। 50% କ୍ଷମତାକୁ ନେଇ ଚାଲିବ ହୋଟେଲ ଓ ରେଷ୍ଟୁରାଣ୍ଟ। ନୀଳଗିରିରେ ଧରାପଡ଼ିଲା ଲଘୁ ଖଣିଜର ଚୋରାଚାଲାଣ। ଏସ୍ଡିପିଓଙ୍କ ରାତି ପାଟ୍ରୋଲିଂ ବେଳେ ଧରାପଡ଼ିଲା କାରବାର। 8 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। କାରବାର ପଛରେ ବଡ଼ ହାତ ସମ୍ପୃକ୍ତି ସନ୍ଦେହ। ଡିଜିଟାଲ ଇଣ୍ଡିଆ ଦିଗରେ ଆଉ ଏକ ପାଦ। ଆଜି ଇ ରୂପିକୁ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜିଟାଲ ପେମେଣ୍ଟ ପାଇଁ କ୍ୟାସ୍ଲେସ୍ ଏବଂ କଣ୍ଟାକ୍ଟଲେସ୍ର ହେବ ମାଧ୍ୟମ। ଉପକୃତ ହେବେ ସାଧାରଣ ଜନତା। ଶେଷରେ ବାହାରିନ୍ର ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଓଡ଼ିଆ ଶ୍ରମିକ। ସହାୟତାର ହାତ ବଢ଼ାଇଲେ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। କହିଲେ ଓଡ଼ିଆ ଭାଇଙ୍କ ଜୀବନ ବଞ୍ଚାଇବା ପାଇଁ ଯଥାସମ୍ଭବ ଉଦ୍ୟମ କରିବେ।